ଆନ୍ତଃରାଜ୍ୟ ଡକାୟତ ଘଟଣାରେ 5 ଗିରଫ। ସର ଓ ଖଇରାରେ ବନ୍ଧୁକ ଦେଖାଇ ଲୁଟିଥିଲେ 15 ଲକ୍ଷ। ଆନ୍ତଃରାଜ୍ୟ ଡକାୟତ ଘଟଣାରେ ବାଲେଶ୍ୱର ସର ଓ ଖଇରା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏହାସହ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 5ଟି ଖକା, 2ଟି ମାଗଜିନ୍ ସହ ନଗଦ 1,59,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଏମାନଙ୍କ ନାଁରେ ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ଥାନାରେ 18ଟିରୁ ଅଧିକ ମାମଲା ରହିଛି ବୋଲି ଏସ୍ପି ସାଗରିକାନାଥ ସର ଥାନାରେ ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଛନ୍ତି। ଏହି କିଛିଦିନ ଧରି ବାଲେଶ୍ୱର ଜିଲ୍ଲା ସର ଏବଂ ଖଇରା ଥାନା ଅଞ୍ଚଳର ଲୁଟପାଟ ବଢ଼ି ଚାଲିଥିଲା। ଗତ 5 ତାରିଖ ରାତିରେ ସର ଅନନ୍ତପୁର ରାସ୍ତା ପାଣିସିମୁଳିଆ ଛକରୁ ଦୁର୍ବୃତ୍ତମାନେ ଗୁଳି ଫୁଟାଇ ଜଣେ ବ୍ୟକ୍ତିଙ୍କଠାରୁ 3,50,000 ଟଙ୍କା ଲୁଟି ନେଇଥିଲେ। ଏନେଇ ସର ପୋଲିସ ଥାନାରେ 607/2024 ନମ୍ବରରେ ମାମଲା ରୁଜୁ କରିଥିଲା। ସେହିପରି 9 ତାରିଖ ଦିନ ଖଇରା ଥାନା ବର୍ତ୍ତନା ବଜାରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ସାମ୍ନାରୁ ଗୁଳି ଫୁଟାଇ 12 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏ ସଂକ୍ରାନ୍ତରେ ଖଇରା ପୋଲିସ 140/2024 ନମ୍ବରରେ ମାମଲା ରୁଜୁ ସହ ତଦନ୍ତ ଜାରି ରଖିଥିଲା। ସୋର ଥାନା ଅଣ୍ଡରରେ 5 ତାରିଖ ଦିନ ରାତି 10:50 ପାଖାପାଖି ଗୋଟେ ଯେଉଁ ଆମର ଆନନ୍ଦପୁର ଛକ ପାଖରେ ଜଣେ ବ୍ୟକ୍ତି ପେଟ୍ରୋଲ ପମ୍ପରୁ ଆସିଲା ବେଳକୁ ତାଙ୍କ ପାଖରୁ 3.5 ଲକ୍ଷର କ୍ୟାସ୍ର ସ୍ନାଚିଂ ହେଇଥିଲା। ତା ବାବଦରେ ଆମର ସୋର PS କେସ୍ ନମ୍ବର 607 ଅଣ୍ଡର ସେକ୍ସନ 310(2)BNS ରେଜିଷ୍ଟର କରାଯାଇଥିଲା, ଯେଉଁଟା ଲେଟର ନମ୍ବର 310/2-61-2-3172 ଟର୍ନ କରାଯାଇଛି। ସିମିଲାରଲି ତାଠୁ ଆଉ କିଛି ଦିନ ଭିତରେ 9 ତାରିଖ ଦିନ ଆମର ଖଇରା ଥାନା ଅଣ୍ଡରରେ ଜଣେ ପେଟ୍ରୋଲ ପମ୍ପରୁ ସିମିଲାର ପ୍ୟାଟର୍ନରେ ବ୍ୟକ୍ତି ଜଣକ 12 ଲକ୍ଷ ଟଙ୍କା କ୍ୟାଶ୍ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ନେଇକି ଯାଉଥିଲେ, ସେତେବେଳକୁ 6 ଜଣ ଅନ୍ନୋନ୍ ବ୍ୟକ୍ତି ତାଙ୍କ ପାଖରୁ ସେଟାକୁ ଲୁଟି ନେଇଥିଲେ। ପିସ୍ତଲ ଦେଖାଇକି ଗୋଟେ ରାଉଣ୍ଡ ଫାୟାରିଂ ମଧ୍ୟ ହେଇଥିଲା, ଯେଉଁଥିରେ କି ଖଇରା ଥାନା PS କେସ୍ ନମ୍ବର 140 ଅଣ୍ଡର ସେକ୍ସନ 310/2 and 311 BNS ୱିଥ୍ 25-27 ଆର୍ମସ୍ ଆକ୍ଟ ରେଜିଷ୍ଟର କରାଯାଇଥିଲା। ଏହି 2ଟା କେସ୍ ବାବଦରେ ଯେଉଁ ବ୍ୟକ୍ତିର ଯେଉଁ ଗ୍ରୁପ୍ଟି ଆକ୍ଟିଭ୍ ଥିଲା ଆଣ୍ଡ ଏହି 2ଟା ଯାକ ଘଟଣା ଘଟାଇଥିଲା, ତାଙ୍କୁ ବର୍ତ୍ତମାନ ସୋର ପୋଲିସ ଅଣ୍ଡର ଦ ଲିଡରସିପ୍ ଅଫ୍ SDPO ସଦର ତାକୁ ଧରିବା ପାଇଁ ସକ୍ଷମ ହେଇଛି। ଗୋଟେ ଆମର ଡେଡିକେଟେଡ୍ ଟିମ୍ କନଷ୍ଟିଚ୍ୟୁଟ୍ କରାଯାଇଥିଲା, ଯେଉଁଟାକି ସଦର SDPO ଲିଡରସିପ୍ରେ ଆଲଙ୍ଗ ୱିଥ୍ ଆମର ସାଇବର ଟିମ୍ ସେମାନେ ପ୍ରୋସିଡ୍ କରିଥିଲେ ଆମର ୱେଷ୍ଟବେଙ୍ଗଲକୁ। ୱେଷ୍ଟବେଙ୍ଗଲରୁ ଏହି ବ୍ୟକ୍ତିମାନଙ୍କୁ ଧରାଯାଇଛି ଆଫ୍ଟର ଡେଡିକେଟେଡ୍ ଚେଜ୍ ଅଫ୍ 1 weekରୁ ଅଧିକ। ଏଇ ଯେଉଁ 5 ଜଣଙ୍କୁ ଧରାଯାଇଛି ସେମାନଙ୍କ ନାଁରେ 18ରୁ ଅଧିକ କେସେସ୍ ରେଜିଷ୍ଟର୍ଡ ଅଛି, ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ଆଣ୍ଡ 6ଟା କେସ୍ରେ ଏବେ ବି ସେମାନେ ୱାଣ୍ଟେଡ୍ ଥିଲେ। ଆମର ଟୋଟାଲ 1,59,000 କ୍ୟାସ୍ର ବର୍ତ୍ତମାନ ରିକଭରି ହେଇଛି ଏଇ ମ୍ୟାଟରରେ। ଏଥିରେ ଆମର ଆଉ 3 ଜଣ ବି ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଜଣେ ସେଥିରୁ ବିହାରରୁ ବିଲଙ୍ଗ କରୁଛନ୍ତି ଆଉ 2 ଜଣ ଲୋକାଲ ଅଛନ୍ତି। ଏସ୍ପି ସାଗରିକାନାଥଙ୍କ ନିର୍ଦ୍ଦେଶ କ୍ରମେ ସଦର SDPO ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। SDPO ବେଉରାଙ୍କ ସହ ସାଇବର ଟିମ୍ ସହ ସର IIC ପ୍ରଭାଂଶୁ ଓ ଖଇରା IIC ଗୟାଧର ବେହେରା ମିଳିତ ଭାବେ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଏହି 2ଟି ଘଟଣାରେ ଲୁଟେରାମାନଙ୍କୁ ବାନ୍ଧିବାରେ ସଫଳ ହୋଇଛନ୍ତି। ଏହାଛଡ଼ା ଏହି ଲୁଟ୍ ଘଟଣାରେ ଅନ୍ୟ 3 ଜଣ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ମଧ୍ୟରୁ ଜଣେ ବିହାର ଓ ଅନ୍ୟ 2ଜଣ ସ୍ଥାନୀୟ ଅଞ୍ଚଳର ଏବଂ ଖୁବ୍ ଶୀଘ୍ର ପୋଲିସ ସେମାନଙ୍କୁ ଧରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏଇ 5 ଜଣ ଭିତରୁ ବି ମଧ୍ୟ ଆମର ଯେଉଁ ମେନ୍ ଏକ୍ୟୁଜ୍ ଅଛି ସେ ପ୍ରିଭିୟସ୍ଲି ଗତ ବର୍ଷ ବି ଆମେ ତାଙ୍କୁ ଫରୱାର୍ଡ଼ କରିଥିଲୁ। ତା ଆଗରୁ ସୋର ଥାନା ଅଣ୍ଡରେ, ସିମୁଳିଆରେ, ଖଇରାରେ, ବାଲେଶ୍ୱରରେ, ବାସୁଦେବପୁରରେ, ଭଦ୍ରକରେ ଏମାନଙ୍କ ନାଁରେ କେସେସ୍ ଅଛି। ଇଭେନ୍ ଏବେ ଆମର ଡିଟେକ୍ସନ୍ ବେଳକୁ ଆମକୁ ଜଣାପଡ଼ିଲା ମହାରାଷ୍ଟ୍ରରେ ବି ସୋଲାପୁରରେ ଗୋଟେ କେସ୍ ସେମାନେ କରିକି ଆସିଛନ୍ତି। ଆକର୍ଡିଂଲି ଆମେ ମହାରାଷ୍ଟ୍ର ପୋଲିସକୁ କମ୍ୟୁନିକେଟ୍ କରୁଛୁ। ଏଇ ଯେଉଁ ବାକି 3 ଜଣ ଅଛନ୍ତି ସେମାନଙ୍କ ପାଖରେ ବି ମଧ୍ୟ ଆମର ଆର୍ମସ୍ ଥିବାର ସନ୍ଦେହ ଅଛି ଆଣ୍ଡ ଫର୍ଦର ସେଇ ଆକର୍ଡିଂଲି ଆମେ ଆକ୍ସନ୍ ନେଉଛୁ। ଏଇ ବାବଦରେ ଆମର ଗୋଟେ ଆର୍ମସ୍ ଆଣ୍ଡ 2ଟା ମ୍ୟାଗାଜିନ୍ ତାଙ୍କ ପାଖରୁ ରିକଭର କରାଯାଇଛି ଆଉ ୱିଥ୍ ଲାଇଭ୍ ରାଉଣ୍ଡସ୍। ଫର୍ଦର ଆମର ଲିଗାଲ ଆକ୍ସନ୍ ଏଥିରେ କଣ୍ଟିନ୍ୟୁଡ୍ ରହିବ। ଧରିବା ପାଇଁ ଆମର ଡେଡିକେଟେଡ୍ ଟିମ୍ ଯେଉଁଟା ବନିଥିଲା ସେଇଟା ପ୍ରଥମେ ଆମର ଲୋକାଲ ଏରିଆରୁ ଜଣେ ଇଣ୍ଟେଲିଜେନ୍ସ ସୋର୍ସରୁ ଆମର ଇନଫର୍ମେସନ୍ ମିଳିଥିଲା ଆଣ୍ଡ ତାକୁ ଆମେ ଲିଡ୍ କରିକି ୱେଷ୍ଟବେଙ୍ଗଲର ଫାଇନାଲି ଖଡ଼ଗପୁରରୁ ଏଇ ଲୋକମାନଙ୍କୁ ଆମର ଡିଟେନ୍ କରାଯାଇଛି ଆଣ୍ଡ ସାଇବର ଇଣ୍ଟେଲିଜେନ୍ସ ଆଲଙ୍ଗ ୱିଥ୍ ଲୋକାଲ ହ୍ୟୁମାନ ଇଣ୍ଟେଲିଜେନ୍ସ 2ଟା ଯାକ ଏଥିରେ ବହୁତ କାର୍ଯ୍ୟକାରୀ ଥିଲା ଏମାନଙ୍କୁ ଧରିବା। ଆମର ଟୋଟାଲ ଏଇ 2ଟା ଯାକ କେସ୍ରେ FIR ରେଜିଷ୍ଟର୍ଡ ଆକର୍ଡିଂଲି 15 ଲକ୍ଷ ପାଖାପାଖି କ୍ୟାଶ୍ ଯାଇଥିଲା। ଏବେ ଆମର 1,60,000 ପାଖାପାଖି ରିକଭରି ହେଇଛି। ଫର୍ଦର ଯେଉଁ 3 ଜଣ ଅଛନ୍ତି ପ୍ଲସ୍ ଆମର କେତେଟା ଇନଭେଷ୍ଟିଗେସନ୍ ବି ଆସିଛି କି ତାଙ୍କର ଯେମିତିକି ମୋବାଇଲ ଗେମ୍ରେ କିମ୍ବା ଯେଉଁଥିରେ ତାଙ୍କର ଲାଗୁଛି ସେଥିରେ ସେମାନେ ତାକୁ ଖର୍ଚ୍ଚ କରିଛନ୍ତି, ବ୍ୟୟ ହେଇଛି ସେଥିରେ।
ଫର୍ଦର ଆମର ଯେଉଁ ତିନି ଜଣ ମାନେ ଆକ୍ୟୁଜ୍ ଆଇଡେଣ୍ଟିଫାଏ ଅଛନ୍ତି ତାଙ୍କ ପାଖରେ କ୍ୟାସ୍ ଥିବାର ସମ୍ଭାବନା ଅଛି।